ଛାଡ଼େ କିଏ ବୋମା, ଅଣୁ ପରମାଣୁ? ଚାଇନା ଛାଡ଼ିଛି କରୋନା ଭୂତାଣୁ। ବିଶ୍ୱରେ ମାତିଛି, ନେଉଛି ଜୀବନ, ମୃତ୍ୟୁର ମୁଖରେ ଅନେକ ଜୀବନ। ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା କବି ଓ ପ୍ରାବନ୍ଧିକ, ରାମଚନ୍ଦ୍ରପୁର, ଜିଲ୍ଲା କେନ୍ଦୁଝର। ବର୍ତ୍ତମାନ ଯୁଗରେ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏଥିରୁ ଭାରତ ବି ବାଦ ପଡ଼ିନାହିଁ। କରୋନା ଏକ ଭୟାନକ ରୋଗ ଯେ ଯାହା ଚୀନରୁ ଉତ୍ପତ୍ତି ହୋଇ ସମଗ୍ର ବିଶ୍ୱକୁ କନ୍ଦାଇ ଦେଲାଣି। ସେଥିରୁ ପ୍ରତିକାର ପାଇଁ ତଥା କରୋନା ବିଷୟରେ ଟିକେ ଜାଣିବା ପାଇଁ କେମିତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଗୋଟେ କବିତାଟିଏ ଲେଖିଛି, ଯାହାର ଶୀର୍ଷକ ରଖିଛି "ହାରିବ କରୋନା"। ଛାଡ଼େ କିଏ ବୋମା, ଅଣୁ ପରମାଣୁ? ଚାଇନା ଛାଡ଼ିଛି କରୋନା ଭୂତାଣୁ। ବିଶ୍ୱରେ ମାତିଛି, ନେଉଛି ଜୀବନ, ମୃତ୍ୟୁର ମୁଖରେ ଅନେକ ଜୀବନ। କୋଟି କୋଟି ଲୋକ ଆକ୍ରାନ୍ତ ହେବାକୁ ମନ କରୁନାହିଁ ଫେରି ତ ଯିବାକୁ। କାନ୍ଦୁଅଛି ବିଶ୍ୱ, କାନ୍ଦୁଛି ଭାରତ, ପ୍ରତିକାର ଟୀକା ସଫଳ ହେବ ତ? ତାଲା ବନ୍ଦ କରି ରହିଣ ଆକଟେ, ଘର ସବୁଠାରୁ ସୁରକ୍ଷିତ ଅଟେ। ହେବା ଆମେ ଯୋଦ୍ଧା, କରିବା ଲଢ଼େଇ, କରୋନାକୁ ଦେବା ଆମେ ତ ଉଡ଼େଇ। ଡାକ୍ତରମାନେ ତ ଆମ ଭଗବାନ, ଲଢ଼େଇ କରିକି ହାରନ୍ତି ଜୀବନ। ସେମାନେ ଅଟନ୍ତି ବୀର ଯୋଦ୍ଧାଗଣ, ବଞ୍ଚାଇ ଦିଅନ୍ତି ଅନେକ ଜୀବନ। ଦୃଢ଼ କର ମନ ସାହସର ସହ, ହୋଇବା ବିଜେତା, ରହୁ ଆମ ଲୟ। ହେବା ଆମେ ପରା କରୋନା ବିଜେତା, ସେହି ଭାଇରସ ପାଲଟିବ ଚିତା। ବଦଳିବ ବେଳ, ହାରିବ କରୋନା, ଇଣ୍ଡିଆ ଯୋଦ୍ଧାକୁ ଦେଖିବ ଚାଇନା, ଦେଖିବ ଚାଇନା। ନମସ୍କାର।